କେତେବେଳେ ସେ ନାୟକ ତ କେବେ ଖଳନାୟକ, କେବେ ହାସ୍ୟ ଅଭିନେତା ଭାବେ ସେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି ତ ପୁଣି କେବେ ଚରିତ୍ର ଅଭିନେତା ଭାବେ ଅନେକଙ୍କ ପାଇଁ ସାଜିଥାନ୍ତି ଉଦାହରଣ। ସବୁଥିରେ ସିଏ ଫିଟ୍ ଆଉ ହିଟ୍, ସବୁଥିରେ ସିଏ ମାହିର। ଓଡ଼ିଆ ସିନେ ଜଗତର ସୂର୍ଯ୍ୟ, ନା ତାଙ୍କର ମିହିର। ଯାହାଙ୍କ କର୍ମଭୂମି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ତାଙ୍କର ଜୀବନ, ଆଉ ଦର୍ଶକ ତାଙ୍କ ପାଇଁ ଭଗବାନ। 11 ଫେବୃଆରୀ 1969 ତାଙ୍କର ଜନ୍ମ କଳା ଓ ସଂସ୍କୃତିର ସହର ବାରିପଦାସ୍ଥିତ ଭଞ୍ଜପୁର ହେଉଛି ଏହି ଅଭିନେତାଙ୍କ ଜନ୍ମସ୍ଥାନ। ମାତ୍ର 5ମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ନାଟକ ମଣିକାଞ୍ଚନରେ ଜମିଦାର ପ୍ରତାପ କେଶରୀ ଭୂମିକାରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି ମିହିର। 1980 ମସିହାର କଥା, ସେତେବେଳେ ରେଭେନ୍ସା କଲେଜରେ ଆଇଏ ପଢ଼ୁଥାନ୍ତି ମିହିର। ସୁଯୋଗ ଅପେକ୍ଷାରେ ଥିବା ମିହିରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୁଏ ଗୋବିନ୍ଦ ତେଜ ନିର୍ଦ୍ଦେଶିତ ପୌରାଣିକ ଚଳଚ୍ଚିତ୍ର ରାମାୟଣ, ଯେଉଁଥିରେ ଶତ୍ରୁଘ୍ନ ଭୂମିକାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଦର୍ଶକଙ୍କ ସାମ୍ନାକୁ ଆସନ୍ତି ମିହିର ଦାସ। ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ଦର୍ଶକଙ୍କ ବାହାଭା ଜିତିବାକୁ ଲାଗନ୍ତି ଅଭିନେତା ମିହିର ଦାସ। ହେଲେ ତାଙ୍କ ଚଳଚ୍ଚିତ୍ର ଜୀବନର ଟର୍ଣ୍ଣିଂ ପଏଣ୍ଟ ବନିଯାଏ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ପୁଅ ମୋର ଭୋଳାଶଙ୍କର। ଯଦି ତାଙ୍କ ଚଳଚ୍ଚିତ୍ର ଜୀବନ ଉପରେ ଏକ ନଜର ପକାଯାଏ ତେବେ ଆଖି ସାମ୍ନାକୁ ଚାଲିଆସେ ଅନେକ ତାଙ୍କର ଫିଲ୍ମ। ଲକ୍ଷ୍ମୀ ପ୍ରତିମା, ଭାଇ ହେଲା ଭଗାରୀ, ସ୍ତ୍ରୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ସୌଭାଗ୍ୟବତୀ, ସୁହାଗ ସିନ୍ଦୁର, ବାଜି, କୃଷ୍ଣା କାବେରୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଧୌଳି ଏକ୍ସପ୍ରେସ, ସିଷ୍ଟର ଶ୍ରୀଦେବୀ। ଚାଲି ରେ, ପଛୁଟା ହଉଛି ମେନ୍, ତୁ କ'ଣ କରିବୁ, ପଛୁଟାକୁ ଟେକି ଦବୁ, ତାପରେ ହଲେଇବୁ କରିନା ଟାଇପ୍ର, ଚାଲୁଥା ହଲୁଥା ଝୁଲୁଥା ଲେଫ୍ଟ ରାଇଟ୍, ଓହୋ ଛାତିଟାକୁ ଜାକି ଦଉଛୁ କ'ଣ, ହ୍ୟାଲୋ ଝାଡ଼ି ଦେ ଝାଡ଼ି ଦେ, ଏପଟେ ଝୁଲା, ହଁ ଚାଲ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ପିଛେ ମୁଡ୍, ହଁ ବାସ ବାସ ଚମିଚି ରେ। ହିରୋ ନମ୍ବର 1, ମୋର ବି ଦିନେ ତୋ ଭଳିଆ ବଡ ଆକ୍ଟିଂ ଝୁଙ୍କ ଥିଲା, କ'ଣ କରିବା, ଘରେ ବାପା ବୋଉ ବେମାର, ଦିଦିଟା ଅଭିଆଡ଼ି ଝିଅ ବାହା ହେଇପାରୁନାହାନ୍ତି, ଏସବୁ ଚିନ୍ତା କଲା ପରେ ଆକ୍ଟିଂ ଭୂତ ମୁଣ୍ଡରୁ ଓହ୍ଲେଇ ଗଲା। ବାପା ମୁଁ ତମକୁ କଥା ଦଉଛି ବାପା, ତମ ସ୍ୱପ୍ନ ମୁଁ ସାକାର କରିବି, ଯୋଉ ଇଚ୍ଛା ତମର ପୂରଣ ହେଇନଥିଲା ସେ ଇଚ୍ଛାକୁ ମୁଁ ପୂରଣ କରିବି। ଏଇଠି ଏଇଠି ଦିନେ ମୋ ପୋଷ୍ଟର ଲାଗିବ, ଆଉ ଏ ଦୁନିଆ କହିବ ତମ ପୁଅ ହେଲା ହିରୋ ନମ୍ବର 1। ନା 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 ନା, ମୁଁ ଖାଲି ଗୋଟେ ବଡ଼ ସ୍ୱପ୍ନ ସବୁବେଳେ ଦେଖୁଛି, ତୁ ମୋର ଗୋଟେ ବଡ଼ ଓକିଲ ହବୁ, ମୁଁ ଓକିଲ ହେଇକିରି ଏପର୍ଯ୍ୟନ୍ତ ଯୋଉ ନାଁ କମେଇ ପାରିନି, ତୁ ସେଇଟା କରିକିରି ଦେଖେଇବୁ। ହଁ ହଉ, ତେଲ ପକା। ଆରେ ହେଇ, ତୁ କେମିତିଆ ପିଲାଟା, ମୁଁ ତତେ ଏଡ଼େ ଦାମିକା କଥା କହୁଛି ସେଥିରେ ମନ ଦେନେ ନାହିଁ, 100 ଟଙ୍କା ଦେଲ, ସ୍କୁଟରରେ ତେଲ ପକେଇ କ'ଣ କରିବୁ, ଗିରିଗିରି ବୁଲିକିରି ସମସ୍ତଙ୍କୁ କହିବୁ ଦେଖ ମୁଁ ଫେଲ ହେଇଛି। ସୁନ୍ଦରଗଡ଼ର ସଲମାନ ଖାନ, ଏ ଫଟୋ ଏଠି କିଏ ଲଗେଇଛି, ଜବାବ ଦିଅ ମୋତେ, ଏ ଫଟୋ ଏଠି କିଏ ଲଗେଇଛି, ଏ ସୁକୁମାର ବାପା କାଢ଼ ସେ ଫଟୋ କାନ୍ଥରୁ, ଉପାଡ଼ ତାକୁ। ଏମିତି ଅନେକ ସିନେମାରେ ନିଜ ଅଭିନୟର ଜାଦୁ ଦେଖାଇଛନ୍ତି ଏହି ମହାନ ମିହିର ଦାସ, ଭର୍ସାଟାଇଲ୍ ଅଭିନେତା ମିହିର ଦାସ। ଓଡ଼ିଆ ସିନେମା ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ଜୀବନବ୍ୟାପୀ ଅବଦାନକୁ ପାଥାୟ କରି 2021ରେ ତରଙ୍ଗ ଚ୍ୟାନେଲ ପକ୍ଷରୁ ତାଙ୍କୁ ଲାଇଫ୍ ଟାଇମ୍ ଅଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ଯଦି ଚଳଚ୍ଚିତ୍ର ଜଗତ କୋଣାର୍କ, ଆପଣ ସେଇ ମିହିର, ସେ ସୂର୍ଯ୍ୟ ଯେ ଅସ୍ତ ହେବନି, ଆମେ ସମସ୍ତେ ସମ୍ମାନ କରୁଛୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପ୍ରଦାନ କରିବାକୁ ମୁଁ ନିମନ୍ତ୍ରଣ କରିବି। ଶ୍ରୀ ମିହିର ଦାସ ବାବୁ ଦୟାକରି ମଞ୍ଚ ଉପରେ ଆସନ୍ତୁ। ଧନ୍ୟବାଦ, ମୁଁ କାହାକୁ ଦେବି ମୁଁ ସେଇଟା ବି ବୁଝିପାରୁନି, ଟାଣି ହେଇକି ଚାଲି ଆସିଛି। ଚାଳିଶ ବର୍ଷ, ତା ଭିତରୁ
30 ବର୍ଷର ଭାଗିଦାରୀ ମୋ ସାଙ୍ଗରେ। ନାଇଁ ସେତେବେଳେ କିନ୍ତୁ ହିରୋ ଆଉ ଜିରୋର କଥା ନଥିଲା। ହଁ ସେ ହିରୋ ବି ଥିଲା ତା ସାଙ୍ଗରେ ଜିରୋ ବି ଥିଲା, ମିଶିକିରି ଆମେ 10 ରୁ 10 ମାର୍କ ପାଉଥିଲୁ। ଜିରୋକୁ କାଟିଦେଲେ 1, 1 କୁ ଯଦି ଛାଡ଼ିଦେବେ 0। ମୁଁ କାହାକୁ ରଖିବି କାହାକୁ ଛାଡ଼ିବି, କଥା ଥିଲା ସେଇଠି। ଏ ଥିଲା ମୋର ଆଉ ମିହିର ଭାଇଙ୍କ କାହାଣୀ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଗଲା ତ ସେଇଠି ଆମର ଯାତ୍ରା ସରିଗଲା। ମିହିରଙ୍କ ପାଇଁ ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଆଉ ଗୋଟେ ଗୋଟେ ପାଦ ଆଗକୁ ଆଗେଇବା। ଏବଂ ମୋର 4 ନମ୍ବର ଚଳଚ୍ଚିତ୍ର ଯେଉଁଟା ଥିଲା ଭାଇ ହେଲା ଭଗାରୀ, ସେଇଠୁ ଆରମ୍ଭ ହେଇଥିଲା ଆମ ଦୁଇ ଜଣଙ୍କର ଏକାଠି କାମ କରିବାର ଯାତ୍ରା। ନମସ୍କାର। ଏ ସବୁ କଥା ଭିତରେ ସବୁଠୁ ବଡ଼ କଥା ବିଜୟ ମଲ୍ଲ କହିଲେ, ସବୁଠୁ ଦରକାରୀ ଆଉ ଉପକାରୀ କଥା, ଇଣ୍ଡଷ୍ଟ୍ରି ଯେତେବେଳେ ଯେଉଁ ଅବସ୍ଥାରେ ଥାଉ ପଛେ ତା'ର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଏ ତରଙ୍ଗ ଜାଗି ଜାଗି ମ୍ୟାମ୍ ସବୁବେଳେ ଇଏ ଉତ୍ସବ ପାଳନ କରି ଆସୁଛନ୍ତି ଆଉ ଆମକୁ ବାରମ୍ବାର କାନ୍ଧ ଥାପୁଡ଼େଇ କହୁଛନ୍ତି ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏକାଠି ଅଛେ, ଆହୁରି 100 ବର୍ଷ ରହିବା। ସୂର୍ଯ୍ୟର ଅନ୍ୟ ନାମ ମେହେର ଆଜି ଆମ ଚଳଚ୍ଚିତ୍ର ଜଗତକୁ ଅନ୍ଧକାର ଭିତରେ ରଖି ଚାଲିଗଲେ, ହେଲେ ତାଙ୍କ ଅଭିନୟର ଛାପ ସଦାସର୍ବଦା ଆମ ମନକୁ ଆଲୋକିତ କରୁଥିବ। ମେହେର ତମେ ସର୍ବଦା ଆମ ମନରେ ରହିବ। ମିସ୍ ୟୁ ମେହେର।